କିନ୍ତୁ କେତେ ବ୍ଲଡ଼ ହୋଇଯାଇଛି, ମାନେ କାମୁଡ଼ି ଦେଲା ନା ତାକୁ, ତ ସେଥିପାଇଁ ତ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟାକୁ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବା, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ଖରାବେଳ ହେଇଗଲାଣି, ତ ଡେରି ନକରି ଚାଲନ୍ତୁ ଆଜିର ସୁନ୍ଦର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା ହେଉଛି, ସବୁଦିନ ତ ନ୍ୟୁ ଡେ ଆସେ, ଆଉ ଭଲ ଡେ ଆସେ, ଖରାପ ଡେ ବି ଆସେ, ତ ସେମିତି ଆଜିର କିଛି ମାନେ ଡେ କିଛି ଖରାପ ପଡ଼ିଯାଇଛି, କାହିଁକିନା ଆମ ବ୍ୟାଟ୍ସମାନେ ତ ହେଉଛନ୍ତି ମାନେ ଆମର ସେଇଆ, ତ ସେମାନେ ଇନକମ୍, ଆମେ ଟ୍ୟୁସନ୍ ପିଲାମାନେ ବି ତ ଆମର ଇନକମ୍। ତ ଆମ ଚଢ଼େଇର ଆଜି କ'ଣ ହେଇଛି ନା, ତାର ଟିକେ ବହୁତ ଦେହ ଖରାପ ହେଇଯାଇଛି, ତ ଚାଲନ୍ତୁ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଯେ ମୋ ବ୍ୟାଟ୍ସ ମାନେ କ'ଣ କରୁଛନ୍ତି, ମାନେ ପକେଇ କେତେ ଅଳିଆ ସେମାନେ ସବୁ କରିଦେଇଛନ୍ତି, ଦେଖନ୍ତୁ କେମିତି ଗୋଦା ଗୋଟେ ହେଉଛନ୍ତି। ଦେଖିପାରୁଛନ୍ତି ସେ କେତେ ଜୋରସେ, ସେ ଦେଖନ୍ତୁ କାମୁଡ଼ା ଥିଲେ, ସେ ତ କେତେ ଜୋରସେ କାମୁଡ଼ା କାମୁଡ଼ି ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ତା ଛୁଆମାନେ ବି ପୁରା ପଦାକୁ ମୁଣ୍ଡ କାଢ଼ିକି ସବୁ ବସିଛନ୍ତି। ତ ଏମାନେ ଇଏ କ'ଣ କରିଛି ନା, ତ ଇଏ ହେଉଛି ମେଲ୍ଟା, ତ ସେଥିପାଇଁକି ସେ କ'ଣ କରିଛି ନା, ଖାଲି ସମସ୍ତଙ୍କୁ ଗୋଡ଼େଇକି ତା କାମୁଡ଼ୁଛି। ତ ହେଇ ସିଏ ଏଠି ବସିଛି, ତ ଆପଣମାନେ ଦେଖୁଥିବେ ତା'ର ପିଞ୍ଜରା ମାନେ ଯେଉଁ ପକ୍ଷୀ ପାଖ, ତା ପୁରା କାମୁଡ଼ିକି ପୁରା ଖଣ୍ଡିଆ କରିଦେଲା ହେଇ। ତ ଦେଖିପାରୁଥିବେ ପୁରା ହେଇ ସେଇଠି ହେଇ, ତ ସେଇଠି ପୁରା ଖଣ୍ଡିଆ କରିଦେଲା ତାକୁ ପୁରା। ତ ହେଇ ଆର ବି ତ ହେଇ ଦେଖିପାରୁଥିବେ ହେଇ, ଏଇ ଯେଉଁ ବସିଛି ଗ୍ରୀନ୍ କଲର୍ଟା, ଆଉ ଗୋଡ଼ ବି ପୁରା ଖଣ୍ଡିଆ ହେଇଯାଇଛି, ତ ଦେଖିପାରୁଥିବେ କେମିତି। ଆଉ ଏ ବାଡ଼ି ଯାଙ୍କ ହେଇ ଦେଖିପାରୁଥିବେ କେତେ ବ୍ଲଡ଼ ହେଇ। ତ ଆଜି ସେମାନେ ମରାମରି ହେଇକି କାମୁଡ଼ା କାମୁଡ଼ି ହେଇକି ତାଙ୍କର ଯେଉଁ ବ୍ଲଡ଼ ହେଇକି ତାଙ୍କ ପେପର୍ ମେପର୍ ସବୁ ପୁରା ଚାରିଆଡ଼େ ହେଇ, ତ ହେଇ ଦେଖିପାରୁଥିବେ ବ୍ଲଡ଼ ଗୁଡ଼ା କେମିତି ସବୁ ପେପର୍ ଉପରେ ପଡ଼ିଛି, ତ ବହୁତ ସାରା ବ୍ଲଡ଼ ବାହାରୁଥିଲା ତା'ର। ଆଉ ତାକୁ ଧରିକି ଆଜି ବେଟାବେଟ ବି ଲଗା ହେଇଛି, ତ ତା ଦେହ ଟିକେ ସୁସ୍ଥ ରହିବ ବୋଲି। ତ ସେ ଦୁଇ ଜଣ ଜଣେ ମେଲ୍ ଫିମେଲ୍, କିନ୍ତୁ ସେଇଟା ହେଉଛି ଫିମେଲ୍, ତ ଏଇଠି ଯେଉଁଟା ବସିଛି, କିନ୍ତୁ ତା ଦେହ ବହୁତ ହି ଅସୁସ୍ଥ, ମାନେ ତାକୁ ଏଇନା କାମୁଡ଼ିକି ଜଷ୍ଟ ସାଙ୍ଗେ ସାଙ୍ଗେ ସୁସ୍ଥକୁ ମାନେ ଅସୁସ୍ଥ କରିଦେଲେ ସେମାନେ, ମାନେ ଏତେ କାମୁଡ଼ା କାମୁଡ଼ି ହେଉଛନ୍ତି, କାହିଁକିନା ଜାଗା ଟିକେ ହେଉଛି ଆମର ହେଇ କେଚ୍ ଟିକେ ଛୋଟ, ତ ଏ କେଚ୍ ଏ କେଚ୍ ବହୁତ ଛୋଟ, ତ ସେଥିପାଇଁକା ବହୁତ ହି ରିସ୍କ ହେଉଛି ଏମାନଙ୍କୁ ରଖିବା ପାଇଁ। ତ ବହୁତ ହି ମାନେ ଝଗଡ଼ା କରୁଛନ୍ତି, ଆଉ ଭାରି ଚିନ୍ତା ଲାଗୁଛି ଯେ କେମିତି ୟାଙ୍କ ପାଇଁ କ'ଣ ପାଇଁ କ'ଣ ସେଫ୍ଟି କଲେ ଏମାନେ ସୁସ୍ଥ ରହିବେ। ଆଉ ଏଇଟା ହେଉଛି ବହୁତ ଫାଜିଲ, ମାନେ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ମାରୁଛି, ତୋର ତ ହେଇ ଛୁଆ ହେଇସାରିଲାଣି, ତୁ ତ ରହିବୁ, ତୁ କାହିଁ ସମସ୍ତଙ୍କୁ କାମୁଡ଼ିଛୁ, ତୁ ହେଇ। ଆଉ ଏମାନେ ବି ଏଠି ବସିଛନ୍ତି ସବୁ, ତାଙ୍କର ଦାନା ଖାଉଛନ୍ତି ତାଙ୍କ ଛୁଆମାନେ, କିନ୍ତୁ ସିଏ ପୁରା ଅସୁସ୍ଥ ହେଇକି ଯାଇକି ପୁରା ସେକରେ ହିଁ ବସିଗଲା, ଯେହେତୁ ତାକୁ କାମୁଡ଼ି ଦେଲା, ତ ସେଥିପାଇଁକି ସିଏ ପୁରା ଅସୁସ୍ଥ ହେଇଗଲା ହେଇ। ତା ପକ୍ଷୀ ପାଖରେ ପୁରା ବ୍ଲଡ଼, ଆଉ ତାଙ୍କର କାନ ପାଖରେ ପୁରା ବ୍ଲଡ଼ ହେଇଯାଇଛି, ତ ମୁଁ ଦେଖିପାରୁଥିଲି ତା ପକ୍ଷୀ ଦେଖନ୍ତୁ କେତେ ବ୍ଲଡ଼ ହେଇଯାଇଛି, ମାନେ କାମୁଡ଼ି ଦେଲା ନା ତାକୁ, ତ ସେଥିପାଇଁକି। ଆଉ ସିଏ ତା ମାଠିଆ ଭିତରକୁ ଯାଉଛି, ତା ମାଠିଆ ଚାରିପାଖ ଦେଖିପାରୁଥିବେ କେତେ ସାରା ବ୍ଲଡ଼ ଲାଗିଛି, କାହିଁକିନା ତା ଗୋଡ଼ ହେଇ ଜମାରୁ ବି ଭଲ ନାହିଁ, ତ ସେଥିପାଇଁ ତ। ଆଉ ଆର ଗୋଡ଼ ବି ଜମା ଭଲ ନାହିଁ, ତ ହେଇ ଦେଖୁଥିବି ତା ଗୋଡ଼ ବି ଖଣ୍ଡିଆ ହେଇଯାଇଛି, ତ ସମସ୍ତେ ପୁରା ମରାମରି ହେଇକି ଖଣ୍ଡିଆ ହେଇଯାଇଛନ୍ତି। ଆଉ ଏଠି କିନ୍ତୁ ବହୁତ ସାରା ହେଇ ବ୍ଲଡ଼ ପଡ଼ିଛି, ବ୍ଲଡ଼ ପୁରା ଏଇ ଟେଷ୍ଟଟା ପୁରା ପରିପୂର୍ଣ୍ଣ ହୋଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ତ ସେଇଟା କେବେ ହେଲେ ବି ଆମ ବ୍ଲଗ୍ରେ ଆସିନି, ସେ ବହୁତ ହି ବଡ଼ ଫଳଟା, ତ ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ, ତ ସେଇଟା ମୁଁ ନ ଦେଖେଇବା ପୂର୍ବରୁ ତ ଜାଣିପାରୁଛି ବହୁତ ହି ବଡ଼ ଫଳ, ବହୁତ ଆମମାନେ ଫାର୍ଷ୍ଟ ଟାଇମ୍ ହିଁ ସେ ଆମ ଗଛରେ ହେଇଥିଲା, ତ ଏଇ ଦେଖନ୍ତୁ ଏଇଠି ଥୁଆ ହେଇଛି, ତ ସେ ଫଳଟା ଏଇଠି ଥୁଆ ହେଇଛି, ତ ମୁଁ ଦେଖାଉଛି ଆପଣମାନଙ୍କୁ, ତ ଏଇ ଦେଖନ୍ତୁ କେତେ ବଡ଼ ଫଳଟେ, ପୁରା ବହୁତ ହି ମାନେ ସୁନ୍ଦର ଦେଖାହେଉଛି, ତାପରେ ବି ଟିକେ ଟିକେ ପାଚି ଆସିଲାଣି, ତ ସେଥିପାଇଁ ତା ମୂଳରେ ବି ହି ଲୁଣ ଆଉ ସର୍ପ ଥୁଆ ହେଇଛି, ତ ସେ ଜଲ୍ଦି ପାଚିଯିବ, ତ ଆମର ଉତ୍ସାହ ଆସୁଛି ସେତିକିବେଳେ ହିଁ ଏଇଟା ଆମର ଖିଆ ହେବ, ଆଇ ମିନ୍ ପୂଜା ବି ହେବ, ତ ସେଥିପାଇଁ। ତ ଆର ନାଁ ତ କେଉଁମାନେ ଜାଣିଛନ୍ତି କମେଣ୍ଟରେ କହିବେ, ତ ମୁଁ ବି କହିଦେଉଛି, ମୁଁ ବି ଜାଣିଛି ତ ଆର ନାଁ ହେଉଛି ପଣସ, ତ ଘୋଡ଼େଇଦେବା କାଳେ ମାଙ୍କଡ଼ ଖାଇଦେବା। ମୁଁ ଏବେ ଟିକେ ଯାଉଛି ନାଳବନ୍ଧ ଆଡ଼େ ବୁଲିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ନାଳବନ୍ଧ ଆଡ଼େ ଯାଇନି, ଆଉ ଚାରିଆଡ଼େ ତ ପୁରା ଖରାମୟ, ତ ଯୁଆଡ଼େ ବି ଅନା ଖାଲି ଖରା, ତ ଏଇ ଦେଖିପାରୁଛି ବହୁତ ହି ଖରା,
ତ ଏ ଖରାରେ ଗଛପତ୍ର ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍। ତ ଏ ଦେଖିପାରୁଥିବେ ଚାରିକରର ଭ୍ୟୁ ପୁରା ବହୁତ ମସ୍ତ ଦେଖାହେଉଛି। ତ ମୁଁ ଏବେ ଯାଉଛି ନାଳବନ୍ଧାଟି ଟିକିଏ ବୁଲିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ବୁଲିବାକୁ ଯାଇନି। ତ ଆମର ଏଠି ନାଲି ଗୁଡ଼ି ପଡ଼ିଛି, ରୋଡ଼ ହେବ ବୋଲି ସୁନ୍ଦର ଲାଗୁଛି ମାନେ ଆମ ନାଳବନ୍ଧଟା। ତ କିନ୍ତୁ ଏବେ 4:30 ମିନିମମ୍ ହୋଇଗଲାଣି, କିନ୍ତୁ ଲୋକ ଗୋଟେ ହେଲେ ବି ଦେଖାଯାଉନାହାନ୍ତି। ତ ଏତେ ଜୋରସେ ଖରା ହୋଇଛି ଯେ ଲୋକମାନେ ସମସ୍ତେ ଘରେ ହିଁ ପଶିକି ରହୁଛନ୍ତି। ତ ଆମ ଗଛରେ କେତେ ଫୁଲ ଫୁଟିଛି ଦେଖନ୍ତୁ, ମାନେ ଟଗର ଫୁଲ ଫୁଟିଛି ତାହି ବହୁତ ସାରା, ଆଉ ଏଇ ଗଛରେ ମନ୍ଦାର ଫୁଲ ବହୁତ ସାରା ଫୁଟିଛି। ତ ଏତେ ଫୁଲ ଫୁଟିଛି ଠାକୁର ପୁରା ମୁହଁ ବୁଝି ହେଇଯାଉଛି ଠାକୁରଙ୍କର, ଆଉ କେତେ ଦିଆହେବ ଫ୍ରେଣ୍ଡସ୍ ଦେଖନ୍ତୁ। ଚଢ଼େଇମାନଙ୍କୁ ତ ମୁଁ ଏବେ ଘରେ ହିଁ ରଖିଛି, କାହିଁକିନା ଏମାନେ ସମସ୍ତେ ଅସୁସ୍ଥ ଥିଲେ। ତାପରେ ଏଇଟା ତ ହେଉଛି ତାଙ୍କ ଛୁଆ, ତ ଆପଣମାନେ କାଲିର ବ୍ଲଗ୍ରେ ଦେଖିଥିବେ ତ ହେଇ, ତ ବହୁତ କ୍ୟୁଟ୍ ଦେଖାହେଉଛି। ଆଉ ଏଇ ଦୁଇ ଜଣ ହ୍ୱାଇଟ୍ ଆଉ ୟେଲୋ କଲର୍, ଦୁଇ ଜଣ ଅସୁସ୍ଥ ଥିଲେ ତ ସେଥିପାଇଁକା ମୁଁ ସେ ଦୁଇ ଜଣଙ୍କୁ ଆ ଭିତରେ ପୁରେଇ ଦେଇଥିଲି। ତ ହେଇ ଦେଖିପାରୁଥିବେ, ଆଉ ଏଇଟା ହେଉଛି ତାଙ୍କ ଛୁଆ, ଖାଇବା ଶିଖିନି ବୋଲି ମୁଁ ତାକୁ ଆ ଭିତରେ ରଖିଛି। ତ ସେମାନେ ଆଜି ଖାଇବାକୁ ଦେଇଛି ଗହମ ଦାନା ଆଉ ପାଣି। ଏଇ ଚଢ଼େଇଟାର ଟିକେ ଉସ୍କୃ ଢିଲା ହୋଇଯାଇଛି, ତ ହେଇ ସିଏ ଆ ଭିତରେ ପଶିଛି ହେଲା। ଏ ଚଢ଼େଇଟି ଟିକେ ପାଗଳ ହୋଇଯାଇଛି, ଟିକେ ଉସ୍କୃ ଢିଲା ହୋଇଯାଇଛି, ତ ସେଥିପାଇଁକା ନଣ୍ଡୁ ଆମର ଦେଖିବାକୁ ଆସିଛନ୍ତି ଯେ ସେ ଚଢ଼େଇର ଉସ୍କୃଟା କେମିତି ଢିଲା ହୋଇଛି ନା କ'ଣ ନଣ୍ଡୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମ ବ୍ୟାଟ୍ସମାନେ ଆଜି କୋର୍ଟ ବସିଛନ୍ତି, ତ ହେଇ ସେମାନେ ଆଜି ଆସିକି ପୁରା ଚଉରା ଉପରେ ଆଜି ଆସି ବସିଛନ୍ତି। ତ ଏଇଟା ହେଉଛି ଆମ ଚଉରା, ତ ସେମାନେ ଆସିକି ଏଇଠି ବସିଛନ୍ତି। ତ ତାଙ୍କୁ ଆଜି ମୁଁ ଏଇଠି ରଖିଦେଇଛି, ତ ଲକ୍ଷ୍ମଣ ରେଖା ହେଇ ପୁରା ଚାରିକର ଟାଣି ଦେଇଛି, ଟାଣି ଦେଇକି ତାଙ୍କୁ ଥୋଇଦେଇଛି। ଆଉ ଆର ଟିକେ ପଛ ମଣ୍ଡଳ ଟିକେ ମାଡ଼ ହୋଇଯାଇଛି, ତ ସେ ସେଇଥିପାଇଁକା ଏକେଲା ରହିଛି, କାହିଁକିନା ସମସ୍ତଙ୍କୁ କାମୁଡ଼ି ଖାଲି ଖାଉଛି, କିଛି କାମ ନାହିଁ ସମସ୍ତଙ୍କୁ। ସିଏ ଯେଉଁ କାମୁଡ଼ା ସମସ୍ତଙ୍କ ଦାଗ ଏଇ ହିଁ କାମୁଡ଼ିଛି, ତ ସେଥିପାଇଁକା ସିଏ ଏକେଲା ଅଛି। ଛୋଟ ଛୁଆଟା ନା, ତ ସିଏ କିନ୍ତୁ କାମୁଡ଼ି ପକାଉଛି ସମସ୍ତଙ୍କୁ। ଆଉ ଆଉ ଗୋଟେ ଛୋଟ ଛୁଆ ହେଇ ତଳେ ବସି କାଲି ଯାକ ଆପଣମାନେ ଦେଖିଥିଲେ, ଆଉ ଇଏ ଦୁଇ ଜଣ ହେଉଛନ୍ତି ମେଲ୍ ଫିମେଲ୍, ଏଇଠି ବସୁଛନ୍ତି ମେଲ୍ ଫିମେଲ୍, ଏଇଟା ହେଉଛି ଫିମେଲ୍ କିନ୍ତୁ ଏଇଟା ହେଉଛି ଛୋଟ ଛୁଆଟା ହ୍ୱାଇଟ୍ଟା, ତ ସେମାନେ ଏଇଠି ବସୁଛନ୍ତି। ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା, ତ ଆମର ଏବେ ଆସିଯାଇଛି, ତ ସେଇଟା ମୋ ବୋଉଙ୍କ ନାଁ ପଡ଼ିବ, ତ 6 ଯେଉଁ ଡେଟ୍ ଆସୁଛି, ତ ବହୁତ ମାନେ ହଜବେଣ୍ଡମାନଙ୍କ ପାଇଁ ସେ ଡେଟ୍ଟା, ତ ବାପା ସେଥିପାଇଁ, ତ ସମସ୍ତଙ୍କ ଝିଅ ଘରୁ ତ ବାପାମାନେ ନେଇକି ଆସିଛନ୍ତି, ତ ମୋ ବାପା ଘରୁ ବି ନେଇକି ଆସିଛନ୍ତି ତ ମୋ ବାପା। ତ ଚାଲନ୍ତୁ ଦେଖିବା ବାପା କ'ଣ ନେଇକି ଆସିଛନ୍ତି, ତ ସେଇଟା ତ ଆମେ ପରେ ଦେଖିବା, ତ ଆଗେ ଚାଲନ୍ତୁ ଦେଖିବା। ତ ବାହାରେ ସମସ୍ତେ ବସିକି ଡିସ୍କସନ୍ କରୁଛନ୍ତି କ'ଣ, ତ ଚାଲନ୍ତୁ ଦେଖିବା। ତ ବାବା ବି ସେଠି ବସିଛନ୍ତି, ତ ଚାଲନ୍ତୁ କ'ଣ ହେଲା ଗାମଛା ଅଛି ଆସିଛି ମୁଁ ପଦକ ଦେଖନ୍ତୁ ଏଠି ବାବା ବସିଛନ୍ତି ପାନ ହଉ ଖୁଡ଼ି ନଣ୍ଡୁ ଆଉ ବୋଉ ବସିକି ଗପ ମାରୁଛନ୍ତି। ତ ଫ୍ରେଣ୍ଡସ୍ ମୁଁ ତ କହିଥିଲି ଆପଣମାନଙ୍କୁ ଯେ ବାବା କାଲି ମାନେ ବାବା ଆସିଥିଲେ ବୋଲି, ତ ଯେହେତୁ 6 ଓଷା ଅଛି ତ ସେଥିପାଇଁକା, ତ ଚାଲନ୍ତୁ ଦେଖିବା ବାପା କ'ଣ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି। ତ ଏବେ ହିଁ ତ ବାବା ଶାଢ଼ୀ ବି ନେଇକି ଆସିଛନ୍ତି, ତ ମୁଁ ଦେଖୁଛି ଆପଣମାନଙ୍କୁ, ତ ହେଇ ଦେଖିପାରୁଥିଲେ, ତ ଏଇଟା ହେଉଛି ଶାଢ଼ୀ, ତ ହେଇ ତ ବିକେ କମ୍ପାନୀର। ତ ଏଇଟା ବାବା କାଲି ରାତିରେ ଶାଢ଼ୀଟାକୁ, ତ ବାବା ଶାଢ଼ୀଟାକୁ ନେଇକି ଆସିଛନ୍ତି ହେଇ, ତ ବହୁତ ସୁନ୍ଦର ଦେଖାହେଉଛି, ମୋତେ ତ ଭଲ ଲାଗୁଛି, ତ କାହାକୁ କେମିତି ଲାଗୁଛି ତ କମେଣ୍ଟରେ କହିବେ, ତ ମୁଁ ପିନ୍ଧିଲେ ବି କେମିତି ଲାଗିବ, ତ ଶାଢ଼ୀଟା କେମିତି ଲାଗୁଛି ତ କମେଣ୍ଟରେ କହିବେ। ତ ଏଥିରେ ତ ଅଛି ଶଙ୍ଖା ଆଉ ସିନ୍ଦୁର ହିଁ, ସିଏ ହେଉଛି ଶଙ୍ଖା ଆସିଯାଇଛି, ଆଉ ଏଇଟା ହେଉଛି ତା ସାଙ୍ଗର ବ୍ଲାଉଜ୍, ତ ହେଇ ପୁରା ମାନେ ତା ବ୍ଲାଉଜ୍ଟା ହେଇ ସେ ବ୍ଲୁ କଲର୍ ପିନ୍ଧିଛି, ତ ସେଥିପାଇଁକା ବ୍ଲୁ କଲର୍ ବି ଆସିଛି, ତା ଧଡ଼ି ବି ବ୍ଲୁ ଅଛି, ତ ସେଥିପାଇଁକା। ଆଉ କ'ଣ ଆଣିଛନ୍ତି ତ ଦେଖିବା, ତ ପାଚିଲା କଦଳୀ ପାଚିଯିବ, ତ ଆଣିଲେ ପଚିଯିବ, ସେଥିପାଇଁ ବମ୍ପଳ କଦଳୀ ଆସିଛି, ଆଉ ତା ସାଙ୍ଗରେ ଆସିଛି ପୁରା ପାଚିଲା ପାଚିଲା ଆମ୍ବ, ତ ହେଇ ଦେଖିପାରୁଥିବେ କେତେ ସାରା ଆମ୍ବ ଆସିଛି। ତ ଫ୍ରେଣ୍ଡସ୍ ଦେଖିଲେ ଆମର ତ ବାବା ଏଇସବୁ ଜିନିଷ ଆସିଛନ୍ତି ମାନେ ଆଣିଛନ୍ତି। ତ ଫ୍ରେଣ୍ଡସ୍ ମୁଁ ତ ଦେଖିଥିଲି ଆପଣମାନଙ୍କୁ ବାପା ଆସିଥିଲେ, ତ ବାପା ବି ଏବେ ପଳାଇ ଗଲେଣି, ତ ଚାଲନ୍ତୁ ଦେଖିବା ବାପା କ'ଣ କ'ଣ ଜିନିଷ।